ସଂଘର ସଂଘ ତରଫରୁ ଆଜି ଏଠାରେ ଧ୍ୱଜାରୋହଣ କରାଯାଇଛି। ଏଠାରେ ଉପସ୍ଥିତ ଥିବା ଆମର ସଂଘର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ, ସେକ୍ରେଟାରୀ କ୍ୟାସିୟର ସମସ୍ତଙ୍କୁ ଆଜି ମୁଁ 78ତମ ସ୍ୱାଧୀନତା ଦିବସରେ ସ୍ୱାଗତ ଜଣାଉଛି। ଆମେ କ'ଣ ପାଇଁ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ପ୍ରାୟତଃ ସମସ୍ତେ ଭାଇମାନେ ସମସ୍ତେ ଜାଣିଛନ୍ତି। ଯେହେତୁ 78 ବର୍ଷ ପୂର୍ବେ ଅର୍ଥାତ୍ 1947 ମସିହା ପୂର୍ବରୁ ପ୍ରାୟ 200 ବର୍ଷ ଧରି ଆମର ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେମାନେ ବ୍ୟବସାୟ କରିବା ଆଳରେ ଆସିକିରି ଆମର ଲୋକମାନଙ୍କର ଅଶିକ୍ଷିତତା ହେତୁ ତାର ଫାଇଦା ନେଇକିରି ସେମାନେ ଆମର ଦେଶକୁ ଶାସନ କରିବା ପାଇଁ ଚିନ୍ତା କଲେ ଏବଂ ପ୍ରାୟ 200 ବର୍ଷ ଧରିକିରି ଆମର ଦେଶକୁ ଶାସନ କରିକିରି ଧନ ସମ୍ପତ୍ତି ସବୁ ଲୁଟିକି ନେଇଥିଲେ ଏବଂ ଆମର ଭାରତର ସମସ୍ତ ଜନସାଧାରଣଙ୍କୁ ବହୁତ ହଇରାଣ କରି ଖଟାଉଥିଲେ। ସେଥିପାଇଁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଆମର ଶହୀଦ ହୋଇଯାଇଛନ୍ତି, ଆମର ଦେଶ ପାଇଁ ପ୍ରାଣ ବଳିଦାନ ଦେଇଛନ୍ତି, ସେଥିମଧ୍ୟରେ ଆମର ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଏହିପରି ଅନେକ ବୀର ସହିତ ଆମର ଅଞ୍ଚଳର ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେଥିମଧ୍ୟରୁ ଆମର ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ଅଛନ୍ତି। ସେ ମଧ୍ୟ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରିବାରୁ ତାଙ୍କ ଇଂରେଜମାନେ ଫାଶୀ ଖୁଣ୍ଟରେ ଝୁଲେଇଥିଲେ। ଅର୍ଥାତ୍ ଆମର ସେଇ ଲୋକମାନେ ଯେଉଁ ବଳିଦାନ ଦେଇଛନ୍ତି, ସେହି ବଳିଦାନକୁ ଆମେ ମନେ ରଖିବା ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇବା। ଆଉ ତାଙ୍କର ବଳିଦାନକୁ ଆମେ ଭୁଲିବା ନାହିଁ। ତାଙ୍କର ବଳିଦାନକୁ ଭୁଲିଗଲେ ହେବ ନାହିଁ। ଆମେ ଗୋଟେ ଦିନ ଆଜି ଜାନୁଆରୀ 26 କି ଅଗଷ୍ଟ 15ରେ ଆମେ ପତାକା ଉତ୍ତୋଳନ କରିଦେଇକରି ଭୁଲିଯିବାଟା ଠିକ୍ ହେବ ନାହିଁ। ତାଙ୍କର ବଳିଦାନକୁ ସବୁଦିନ ପାଇଁ ମନେ ରଖିବା ଉଚିତ। ଆଉ ଆମର ଦେଶ ଯେଉଁଭଳି ଭାବରେ ପରାଧୀନ ହୋଇଥିଲା, ଆଗାମୀ ଦିନରେ କିଭଳି ଭାବରେ ଆମେ କାର୍ଯ୍ୟ କରିବା, ଆମର ଦେଶ କେବେ ମଧ୍ୟ ପରାଧୀନ ହୋଇପାରିବ ନାହିଁ କି କୌଣସି ଶତ୍ରୁ ରାଷ୍ଟ୍ର ଆମର ଦେଶକୁ ନାଲି ଆଖି ଦେଖାଇ ପାରିବ ନାହିଁ। ବର୍ତ୍ତମାନ ଆମର ଦେଶ ସେଭଳିଆ ସୁଦୃଢ଼ ବି ହେଲାଣି। ଅନ୍ୟ ଦେଶମାନେ ଯେଉଁ ପ୍ରକାର ନାଲି ଆଖି ଦେଖାଉଥିଲେ, ଏବେ ସେଭଳିଆ ସାହସ ମଧ୍ୟ କରିପାରୁନାହାନ୍ତି। ଯେହେତୁ ଆମର ଦେଶରେ ଶିକ୍ଷିତ ସଂଖ୍ୟା ମଧ୍ୟ ବଢ଼ିଲା, ଆଉ ଦେଶରେ ଏକତା ବଢ଼ୁଛି ଏବଂ ଆମେ ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରିବା ଆମର ଏକତା କେମିତି ରହିବ। ସବୁ ଆମର ଗୋଟେ ବ୍ୟବସାୟୀ ସଂଘ ଅଛି, ଏଠି 2 ଚକିଆ ଯାନର ସଂଘ ହେଲାଣି, ଆମର 3 ଚକିଆ ଯାନର ମଧ୍ୟ ସଂଘ ହେଲାଣି। ଏ ସଂଘ ଯାକକୁ ମଜବୁତ କରିବାକୁ ପଡ଼ିବ। ମଜବୁତ କରିବା ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କାର୍ଯ୍ୟ ମଧ୍ୟ, ଯେକୌଣସି କାର୍ଯ୍ୟ ହେଉ, ମନ୍ଦିରର ହେଉ, ଯେକୌଣସି ପୂଜା ପର୍ବ ହେଉ, ସେହି କାର୍ଯ୍ୟରେ ଆମର ସଂଘ କିଭଳି ଭାବରେ ସାହାଯ୍ୟ କରିପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମର ସଂଘ ଯଦି ସବୁ ପ୍ରକାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବ, ତାହେଲେ ଆମର ଗାଁର ଉନ୍ନତି ହେବ। ଗାଁର ଉନ୍ନତି ହେଲେ ଆମର ଅଞ୍ଚଳର ଉନ୍ନତି ହେବ। ଅଞ୍ଚଳର ଉନ୍ନତି ହେଲେ ଆମର ଜିଲ୍ଲାର ଉନ୍ନତି ହେବ। ଏଇଭଳିଆ ଜିଲ୍ଲାର ଉନ୍ନତି ହେଲେ ଆମର ରାଜ୍ୟର ମଧ୍ୟ ଉନ୍ନତି ହେବ। ଉନ୍ନତି ହେଲେ ଯାଇକରି ଆମର ସ୍ୱାଧୀନତାର ସୁଫଳ ପାଇପାରିବା। ଆଉ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ସେଥିପାଇଁ ବୋଲିକରି ଆମେ ସବୁବେଳେ ସଜାଗ ରହିବା ଦରକାର। ଗତକାଲି ମଧ୍ୟ ମୁଁ ନ୍ୟୁଜ୍ ଦେଖୁଥିଲି, ଘୁଷପେଟିମାନେ, ଆମର ଯେଉଁ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ପଶିକିରି ଆତଙ୍କବାଦ ସୃଷ୍ଟି କରିଥିଲେ, ସେଥିରେ ମଧ୍ୟ ଆମର ଜଣେ ବୋଧେ ଶହୀଦ ହୋଇଛନ୍ତି। ସେଇ ଆମର ଯବାନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ସେମାନେ ଦିନ ରାତି ଆମର ପାଇଁ ଆମକୁ ସୁରକ୍ଷିତ ଦେବା ପାଇଁ, ଆମର ଦେଶକୁ ସୁରକ୍ଷିତ ଦେବା, ଦେଶକୁ ସୁରକ୍ଷିତ ଦେଉଛନ୍ତି ଆମମାନଙ୍କୁ ସୁରକ୍ଷିତ ସମସ୍ତଙ୍କୁ ଦେଉଛନ୍ତି। ସେମାନେ ତାଙ୍କର ଜୀବନକୁ ବଳିଦାନ ଦେଉଛନ୍ତି। ରାତି ଦିନ 24 ଘଣ୍ଟା ତାକେ 8 ଘଣ୍ଟା 10 ଘଣ୍ଟା ହିସାବରେ ତାଙ୍କର ଦିନ ନାହିଁ, ରାତି ନାହିଁ, ବର୍ଷା ନାହିଁ, ଖରା ନାହିଁ, ସବୁବେଳେ ତାଙ୍କର ଜୀବନକୁ ଉତ୍ସର୍ଗିତ କରିକି ଆମର ସୀମାକୁ ଜଗି ରହିଛନ୍ତି। ସେଇ ଜଗିବା ସମୟରେ ଅନେକ ଜାଗାରେ ପାଣି ମଧ୍ୟ ରହୁଛି, ନଦୀ ମଧ୍ୟ ରହୁଛି। ନଦୀ ନାଳ ପାଣି ଭିତରେ ମଧ୍ୟ ତାକେ ଠିଆ ହେଇକରି 8-10 ଘଣ୍ଟା ଲେଖା ଡ୍ୟୁଟି କରୁଛନ୍ତି। ଆଉ ସେଥିରେ ଆଉ କେତେ ଆମର ଏମିତି କେତେ ଅଞ୍ଚଳ ଅଛି, ବରଫ ସବୁବେଳେ ରହୁଛି। ସେଇ ବରଫ ଭିତରେ ମଧ୍ୟ ତାକେ ଦିନ ରାତି ଠିଆ ହେଇକରି ଆମର ଦେଶକୁ ଜଗି ରହିଛନ୍ତି। ସେମାନଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଇବା। ଆଉ ଆମର ଦେଶକୁ ସୁରକ୍ଷିତ ରଖିବା, ଆଉ ସବୁବେଳେ ସଂଗଠିତ ହେଇକି ରହିବା ପାଇଁ ଚେଷ୍ଟା କରିବା। ଆମର ଭାଇମାନେ ମଧ୍ୟ ଯେଉଁଭଳି ଭାବରେ এই মেকানিক ଭାଇମାନେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି, ଭଲରେ କରନ୍ତୁ, ସେମାନେ ଭଲରେ ରୁହନ୍ତୁ, ତାଙ୍କର ପରିବାରକୁ ଭଲରେ ରଖନ୍ତୁ ଏବଂ
ଆମର ଗାଁ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି। ଆଉ ଆମର ବଳିଦାନ ଦେଇଥିବା ମହାନ ମନୀଷୀମାନଙ୍କୁ କେବେ ମଧ୍ୟ ଆମେ ଭୁଲିବା ନାହିଁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।